ଡନ ନା ଇଆଡେ ଡନ କାଞ୍ଚ କଣ ପାଇଁ ହାଁ କାଞ୍ଚ କଣ ପାଇଁ ବନ୍ଦ ହେଇଗଲା କାନ୍ଦ କାନ୍ଦୁଛୁ କଣ ପାଇଁ ଯେ କିଏ ବାଡ଼େଇଲା କିଏ ବାଡ଼େଇଲା କହୁନ ତାପରେ ମୁଁ ତାକୁ ବାଡ଼େଇବି ଯାଇକି କିଏ ବାଡ଼େଇଲା କାହାକୁ ବାଡ଼େଇଲେ ହାଁ କାହାକୁ ବାଡ଼େଇଲା କାହାକୁ କଣ କାହାକୁ ବାଡ଼େଇଲା ମୂଷାକୁ ଯେ ମୂଷାକୁ ବାଡ଼େଇଲେ ତମର କଣ ହେଲା କି ହଁ ହଉ କାଲି ମନା କରିବା ଆଉ ବାଡ଼େଇବନି ସେ କାହାକୁ ହେଲେ ମୂଷାକୁ ଆଉ ବାଡ଼େଇବନି ଅଜୟଙ୍କୁ କହିଦେବ ତମେ ହେଲା ହଁ ଅଜୟଙ୍କୁ କଣ କହିବ କଣ କହିବ କହୁନ ମୋତେ ନହେଲେ ସେଇଠୁ ଆହୁରି ବାଡ଼େଇବ ଆଇ ବାଡ଼େଇବ କଣ କହିବ ତମେ ଅଜୟଙ୍କୁ ବାଡ଼େଇଲା ବୋଲି ହଉ ହଉ ଆଉ ମାମୁଁଙ୍କୁ କହିଦେବ ଆଉ ବାଡ଼େଇବାନି ଆମେ ମୂଷାକୁ ଆଉ ତାକୁ ଆମେ ଘରେ ରଖିବା ହେଲା ଘରେ ରଖିକି କ'ଣ ଦେବା ଖାଇବା ପାଇଁ ଚଚି ଆଉ କ'ଣ ଦେବା ଜେଲି ଆଉ ଫ୍ରୁଟି ଆଉ ଜେଲି ହଉ କାନ୍ଦନି ତମେ ମୂଷା ପାଇଁ ଏତେ କାନ୍ଦୁଛ ହଁ ହଉ ମନା କଲି ପରା ଆଉ ବାଡ଼େଇବନି ଆଇ ହଁ ହଉ ଆଉ କାନ୍ଦନି ଲୋକମାନେ ଶୁଣିଲେ ହସିବେ କି ତମେ ମୂଷା ପାଇଁ କାନ୍ଦୁଛ ବୋଲି ଆଉ କ'ଣ ଦେବା ଖାଇବା ପାଇଁ ତାକୁ ଜେଲି ଦେବା ଆଉ ସେ କେମିତି ଚାଲୁଛି ଡୁଗୁ ଡୁଗୁ ହେଇକି ଆଇ କେମିତି ବାଡ଼େଇଲା ଲୋ ଏମିତି କୁଦିଦେଲା ହଁ ହଉ କାଲି ତମେ ଅଜାଙ୍କୁ କହିଦେବ ମାମୁଁଙ୍କୁ ବି ଫୋନ୍ କରିକି କହିଦେବ ହେଲା ହଉ ଆଉ କାନ୍ଦନି ସେତିକି ଆଉ କାନ୍ଦନି ଆଉ ବାଡ଼େଇବନି ବା ଆଇ ଆଉ ବାଡ଼େଇବୁନି ମୂଷାକୁ ହେଲା ନାଇଁ ଗଲା ହଁ ଆଉ ବାଡ଼େଇବନି ହଉ ଏବେ କାନ୍ଦନି ଲୁହ ପୋଛି ଦିଅ ମୋତେ ଗୋଟେ ପାପା ଦେଇଦିଅ ହେଲା ଏଇଟା ଆଉ ନାକୁ ଆଉ ହଁ ଦେଲ ନେକ୍ କୁ ବା ନେକ୍